ତମକୁ ଧର ସେଠି ଡାକିକି କି ଯିଏ ଯୋଉଠି ବସେଇବ ତମେ ସେଇଠି ବସ ହେଲା କମ୍ପ୍ୟୁଟର ହେଉଛ ତମ ଏକ୍ଜାମ ଟାଇମ ଯେତେବେଳେ ତମକୁ ଲଗଇନ୍ କରିଦବା ରୋଲ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ପକେଇକି ଲଗଇନ୍ କରିସାରିବ ତାପରେ ବସିବେ 10 ମିନିଟ ସାଥେ ବସିକି ତମ କୋଶ୍ଚିନ୍ ଲେଖିବ ସବୁବେଳେ ମନେ ରଖ ତମେ ଯଦି ରାଇଟ୍ ହ୍ୟାଣ୍ଡରେ ଯଦି ମାଉସ୍ ଧରିଲ ତମକୁ ଯେମିତି ହେଲେ ସେ ସିଗ୍ନେଚର କରା ଯେତେବେଳେ ଆସିବ ସେଇ ଟାଇମଟା ଆଡଜଷ୍ଟ କରିବାକୁ ପଡିବ ବୁଝିପାରିଲ ହେଲା ଯଦି ଲେଫ୍ଟ ହ୍ୟାଣ୍ଡରେ ତମେ ମାଉସ୍ ୟୁଜ୍ କରିପାରିବ ଲେଫ୍ଟ ହ୍ୟାଣ୍ଡରେ ଧରିବ ରାଇଟ୍ ହ୍ୟାଣ୍ଡରେ ତମେ ମିଛରେ କଷା କଷି ଲେଖା ଲେଖି ତମେ ଯାହା କରିବା କଥା ପେପର ଉପରେ କରିବ କାହିଁକି ନା ଟିସୁ ଏବେ ମ୍ୟାଥ ତ ଅଛି ମ୍ୟାଥ ବିନା କଥା କିଛି ହୁଏ ନାହିଁ ନା କିନ୍ତୁ ତମେ ତମର ୟୁଜ୍ କରିବ ସେଣ୍ଟରରେ ତମେ ଯାହା କରିବା କଥା ତମେ ଆଡଜଷ୍ଟ କରିବା ଦାୟିତ୍ୱ ହେଉଛି ତମର ଦଶ ମିନିଟ ପରେ ତମର ଲିଙ୍କଟାକୁ ଆମେ ନେଇଯାଉ ସର୍ଭରଟାକୁ ଆମେ ନେଇଯାଉ ଆର୍ଜି ଆଡ୍ରେସ୍ ହେଲା 10-15 ମିନିଟ ଲାଗେ କାହାଠାରୁ 20 ମିନିଟ ଲାଗେ ତାର ଅଧଘଣ୍ଟା ଲାଗେ ଏମିତି ଟାଇମ୍ ଲାଗେ କିନ୍ତୁ ତମେ କୌଣସି କ୍ୱେଶ୍ଚିନ୍ ଆନ୍ସର ମାରିବନି ତମେ ଯୋଉଠିକି ଶାନ୍ତିରେ ଯିବ ପରୀକ୍ଷା ହେଲେ ବସିବ ଆଜି କିଛି ମାରିବା କଥା କିଛି ନହେଲେ ଅଧଘଣ୍ଟା କହିବ କଣ ସାର୍ କହିଥିଲେ ଅଧଘଣ୍ଟା ହେଇଗଲାଣି କାହିଁ ମୋର କିଛି ହଉନି କିଛି ଚିନ୍ତା କରିବୁ ଅଧଘଣ୍ଟା ନହେଲା ସନ୍ତୋଷ କାହିଁକି ଅଟୋ କନେକ୍ଟ ହୋଇନା ଥରେ କନେକ୍ଟ ହେଇଗଲା ମାନେ ଚାଲିବ ହେଲା ଯେତେବେଳେ ତମର କେତେବେଳେ କନେକ୍ଟ ଥିଲା ଜାଣିବ ଯେତେବେଳେ ତମ ମାଉସ୍ ଅଟୋମେଟିକ ଚାଲିଲା ହେଲା ତମ ମାଉସ୍ ବର୍ଷରେ ତମେ ଅଟୋମେଟିକ ଚାଲିବ ଜାଣିବ ତମେ କନେକ୍ଟ ହେଲା ତାପରେ କଣ ହବ ନା ସିଏ ତମର ସବୁତକ କୋଶ୍ଚିନ୍ ର ସ୍କ୍ରିନ୍ସଟ୍ ଆଗ ହବ ସବୁତକ କୋଶ୍ଚିନ୍ ର ସ୍କ୍ରିନ୍ସଟ୍ ନେଲା ବୋଲି କେମିତି ଜାଣିବ ତମର ସବୁତକ ରେଡ୍ ହେଇଯିବ ବୁଝିପାରିଲ ଆଗରୁ କେବେ ପରୀକ୍ଷା ଦେଇଥିଲ ଦେଇନ ହଁ ଦେଇଛି ଦେଇଛି ହଁ ସବୁତକ ରେଡ୍ ହେଇଯିବ ମାନେ ସେ ଉପରେ ଯୋଉ କ୍ୱେଶ୍ଚିନ୍ ଉପରେ ଯୋଉ କ୍ୱେଶ୍ଚିନ୍ ଥିବ ସେ ବ୍ରାକେଟ୍ ଭଳିଆ ସିଟ୍ ରେଡ୍ ହେଇଯିବ ସବୁ ସବୁ ରେଡ୍ ହେଇଯିବ ହେଲା ରେଡ୍ ଗୋଟେ ଥାଏ ଗୋଟେ ଗ୍ରୀନ୍ ଥାଏ ଯୋଉଟା ମାର୍କ ଥିବ ସେଟା ଗ୍ରୀନ୍ ରଖିବ ଯୋଉଟା ନ ମାର୍କ ଥିବ ସବୁ ରେଡ୍ ହେଇଯିବ ରେଡ୍ ହେଇଯିବ ରେଡ୍ କେତେବେଳେ ହୁଏ ଯେତେବେଳେ ଆମେ 150 କୋଶ୍ଚିନ୍ ସ୍କ୍ରିନ୍ସଟ୍ ମାରିକି ନେଇଯାଉ ଏକ୍ସପର୍ଟ ପାଖକୁ ପଠା ହୁଏ ସେ କୋଶ୍ଚିନ୍ ସ୍କ୍ରିନ୍ସଟ୍ ମରାହେଇକି ସେତେବେଳକୁ ସବୁତକ କୋଶ୍ଚିନ୍ ରେଡ୍ ହେଇଯିବ ତମକୁ ସେଣ୍ଟରରେ ଯିଏ ଯାହା ପଠେଇବ ତମେ ତମର ବୁଦ୍ଧି ଲଗେଇକି ଆନ୍ସର ସେଠି ହେଲା ନର୍ଭସ୍ ହବାନି ତୁ ଦେଇଦିଅ ବସିବ ତାପରେ ଯେମିତି କମ୍ପ୍ୟୁଟର ତମର ସଟ୍ ଡାଉନ୍ ନ ହୁଏ ବନ୍ଦ ନ ହୁଏ